ମଧୁବାବୁ ପେନ୍ସନ୍ ଯୋଜନା ବଣ୍ଟନ ଯାହାଙ୍କ ନାଁରେ ରାଜ୍ୟ ସରକାର ମଧୁ ପେନ୍ସନ୍ ଯୋଜନା କରିଛନ୍ତି ତାଙ୍କରି ଜନ୍ମମାଟି ସତ୍ୟଭାମାପୁରରେ ମଧୁବାବୁ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। ଆଜି ସକାଳୁ ମାରାଥନ ଭାବେ ମହାନଦୀ ଚିତ୍ରତ୍ପଳା ଦୂପାଞ୍ଚଳର 4 ପଞ୍ଚାୟତ ସହିତ ପ୍ରାୟ 10 ପଞ୍ଚାୟତର ପ୍ରାୟ 500 ଅଧିକ ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ମତାବଣ୍ଟନ କରାଯାଇଛି। ଗରିବ ବୃଦ୍ଧ ବୃଦ୍ଧା ନିଶୟ ମହିଳା ହିତାଧିକାରୀମାନେ ବେଶ୍ ଖୁସିରେ ସାମିଲ ହୋଇ ଏହି ଭତ୍ତା ଗ୍ରହଣ କରିଛନ୍ତି। ସାଲେପୁର ବ୍ଲକ ପ୍ରଶାସନ ପକ୍ଷରୁ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ନିଜ ହାତରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଦୀର୍ଘଦିନ ହେବ ଗରିବ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ବିଶେଷ କରି ମଧୁବାବୁଙ୍କ ଜନ୍ମମାଟିରୁ ମଧୁ ପେନ୍ସନ୍ ଗ୍ରହଣ କରି ବେଶ୍ ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।